ପିଲାମାନେ ଆଜି ଆମେ ତମ ଚତୁର୍ଥ ଶ୍ରେଣୀର ସେସନ୍ 4 ଏକ୍ସନ୍ ସଙ୍ଗ୍ ସେକେଣ୍ଡଟି ଆଜି ଆମେ ପଢ଼ିବା। এই ସଙ୍ଗଟି ମୁଁ ପ୍ରଥମେ ଗାଉଛି, ତାପରେ ତମେ ମୋ ପଛେ ପଛେ ଗାଇବ। ଦେଖ, This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. ପିଲାମାନେ ଏମିତି ୟାକୁ ବାରମ୍ବାର ତୁମେ ଗାଇବ ଏବଂ ମନେ ରଖିବ। ଏବେ ପିଲାମାନେ ଏଇ ସଙ୍ଗଟାକୁ ଆମେ ବୁଝିବା। ଦେଖ, ଦିସ୍ ଇଜ୍ ଦ ୱେ, ମାନେ ଏହିପରି ଭାବରେ ୱି କୋମ୍ ଆୱାର୍ ହେୟାର୍। କୋମ୍ ମାନେ ହେଲା ପାନିଆ, ହେୟାର୍ ମାନେ ହେଉଛି ବାଳ, ମୁଣ୍ଡର ବାଳ। ୱି କୋମ୍ ଆୱାର୍ ହେୟାର୍, ଏହିପରି ଭାବରେ ଆମେ ଆମ ମୁଣ୍ଡ କୁଣ୍ଡାଉ। ୱି କୋମ୍ ଆୱାର୍ ହେୟାର୍, ଆମେମାନେ ଆମ ବାଳ କୁଣ୍ଡାଉ। ସୋ ଅର୍ଲି ଇନ୍ ଦ ମର୍ଣ୍ଣିଂ, ଏତେ ବଡ଼ି ଭୋରରୁ। ଦିସ୍ ଇଜ୍ ଦ ୱେ, ଏହିପରି ଭାବରେ ୱି କୋମ୍ ଆୱାର୍ ହେୟାର୍, we comb our hair so early in the morning. ଏହିପରି ଭାବରେ ଆମେ ମୁଣ୍ଡ କୁଣ୍ଡାଉ, ଆମେ ମୁଣ୍ଡ କୁଣ୍ଡାଉ ଏତେ ବଡ଼ି ଭୋରରୁ। ବୁଝିଲ ପିଲାମାନେ? ଏଇ ସଙ୍ଗଟାକୁ ତୁମେ ବାରମ୍ବାର ଗାଇବ ଓ ମନେ ରଖିବ।